ଜୟ ଜଗନ୍ନାଥ। ମୋର ଓଡ଼ିଆ ମୋଟିଭେସନାଲ୍ ଡାଏରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଗୋଟିଏ ପ୍ରଶ୍ନ, ନାରୀ କ'ଣ ଖାଲି ଉପଭୋଗ୍ୟ ବସ୍ତୁ? ମୋର ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେମାନେ ଜଣେ ନାରୀ କିମ୍ବା ପୁରୁଷ ହୋଇଥିବେ। ପୁଣି ସେମାନଙ୍କର ବୋଧଶକ୍ତି ମଧ୍ୟ ଅଧିକ ଥିବ। କେତେ ନିର୍ଭୟା ପରି, ସୌମ୍ୟାଶ୍ରୀ ପରି ଆହୁରି କେତେ ଜଣ ଏଇଭଳି ବଳି ପଡ଼ୁଥିବେ। ଯଦି ପୁରୁଷ ନିଜକୁ ଶ୍ରେଷ୍ଠ, ଶକ୍ତିଶାଳୀ, ବୁଦ୍ଧିମାନ ଭାବୁଛି, ନାରୀଠୁ ବି ଅଧିକ ଜ୍ଞାନୀ ଭାବୁଛି, ତାହେଲେ ଏତେ କୁସଂସ୍କାର ତା ଭିତରେ ଆସୁଛି କେଉଁଠୁ? କାହିଁକି ନାରୀ ଜାତି ପ୍ରତି ହୀନ ମନ୍ୟତେ, ଅସମ୍ମାନ? ଗୋଟିଏ କଥା ମନେ ରଖ, ତୁମର ଜନ୍ମ ପରା ନାରୀର ଗର୍ଭରୁ। ଯଦି ଗୋଟିଏ ନାରୀର ଶରୀରରୁ ତୁମେ ଜାତ, ସେହି ଜାତିର ଅନ୍ୟ ମା ଭଉଣୀମାନଙ୍କୁ କାହିଁକି ସମ୍ମାନ, ଇଜ୍ଜତ ଦେଉନାହଁ? ଯିଏ ତୁମକୁ ସୃଷ୍ଟି କରିଛି, ସିଏ ମଧ୍ୟ ତୁମ ମୃତ୍ୟୁର କାରଣ ହୋଇପାରେ, କାହିଁକି ଭାବୁନାହଁ? ଗୁରୁ ଶିଷ୍ୟ ଭଳି ପବିତ୍ରର ଅର୍ଥ ଏମାନେ ବୁଝୁନାହାନ୍ତି। କି ଶିକ୍ଷା ଦେବେ ଏମାନେ ସମାଜକୁ? ନିଜକୁ ଚରିତ୍ରହୀନ ଗଢ଼ି ତୋଳିବାର ଶିକ୍ଷା? କେତେ କୋମଳମତି ଶିଶୁ, ଛାତ୍ର ଓ ଅନ୍ୟ ନାରୀମାନଙ୍କର ଜୀବନ ଯାଉଥିବ। ଆମେ ଶିକ୍ଷିତ, ଉନ୍ନତ, ସଭ୍ୟ ସମାଜର ସଭ୍ୟମୁକା, ଭବିଷ୍ୟତ ପିଢ଼ି ପାଇଁ ଦିଗ୍ଦର୍ଶକ। ଅଧିକାଂଶ ଘଟଣାକୁ ମୁଁ ଅନୁଧ୍ୟାନ କଲି, ସବୁରି ମୂଳରେ ଚରିତ୍ର ଗଠନର ଅଭାବ। ପରିବାରଠୁ ଆରମ୍ଭ କରି ସମାଜର ପ୍ରତ୍ୟେକ ବିଭାଗକୁ ଦେଖିଲି, ଗୋଟିଏ ଜିନିଷର ଅଭାବ, ଉତ୍ତମ ଚରିତ୍ର ଗଠନ। ଯେଉଁଠି ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଭଳି ମୂଳଦୁଆ ଦୁର୍ବଳ, ସେମାନଙ୍କଠୁ ଏ ସମାଜ ଆଉ କି ଆଶା ରଖିବ? ମୁଁ ତ କହିବି, ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ସବୁ ବାପା ମା ଓ ଶିକ୍ଷକ ଜାତିକୁ ମୋର ଅନୁରୋଧ, କିଛି ଦିଅ କି ନ ଦିଅ, ପିଲାଟିକୁ ଉତ୍ତମ ଚରିତ୍ର ଗଠନର ଶିକ୍ଷା ଦେଇଯାଅ। ଶେଷରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମାନସିକ ଯୁଦ୍ଧରେ ହାରିଯାଇ ଜୀବନ ତ୍ୟାଗ କରିଥିବା ସୌମ୍ୟାଶ୍ରୀ ଭଉଣୀର ଆତ୍ମାକୁ ସଦ୍ଗତି